ନମସ୍କାର ଦର୍ଶକ ବନ୍ଧୁ, ସୁଜନ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଶୁଣିବା ଆଉ ଏକ ନୂଆ କାହାଣୀ। କାହାଣୀର ନାମ ଭେକ ଅସଲ କଥା ନୁହେଁ। ଜଣେ ସାଧୁ ଆଶ୍ରମ ଛାଡ଼ି ବାହାରକୁ ଗଲେ। ଗଲାବେଳେ ଚେଲାମାନଙ୍କୁ କହିଦେଇ ଗଲେ, ଦିନକାଳ ଭଲ ନାହିଁ, ସାବଧାନରେ ରହିବ। ଏଟା ଆଶ୍ରମ, ଲୋକେ ଆଶ୍ରମ ମାଗିବେ, ତେବେ ସେମାନଙ୍କୁ ଆଶ୍ରୟ ଦେଲାବେଳେ ବୁଝି ବିଚାରି ଯାହା କରିବ। ଏହା କହି ଗୁରୁ ଚାଲିଗଲେ। ଦିନେ ଆଶ୍ରମକୁ ଆସିଲା ଜଣେ ବ୍ୟକ୍ତି। ତାର ଚେହେରା ଥିଲା କଦାକାର, ତାର କଥାବାର୍ତ୍ତା ମଧ୍ୟ ଥିଲା ରୁକ୍ଷ। ଚେଲାଏ ଭାବିଲେ, ଏଇଟା ବଦମାସଟିଏ, ୟାକୁ ଆଶ୍ରମ ଭିତରେ ଜାଗା ଦେଇ ବିପଦ ବରଣ କରିହେବ ନାହିଁ, ଏଣୁ ୟାକୁ ଆଶ୍ରମ ଭିତରକୁ ପୁରାଇବା ନାହିଁ। ସେ ପିଣ୍ଡାରେ ଖାଉ ଓ ପିଣ୍ଡାରେ ଶୋଉ। ସେଇ ଲୋକଟି ସେଠାରେ ରହିବା ଦିନଠାରୁ ଆଶ୍ରମର ବଗିଚା ସଫା କରିବାକୁ ଲାଗିଲା। ବଗିଚାର ତତ୍ତ୍ୱ ନେଲା। ଚେଲାମାନେ କିନ୍ତୁ ତା ସହିତ କଥାବାର୍ତ୍ତା କରିବାକୁ ଭଲ ପାଉନଥିଲେ, ତାର ଟାଣ କଥାକୁ ଡରୁଥିଲେ। ଏମିତି କିଛି ଦିନ ଗଲା ପରେ ଆଶ୍ରମରେ ପହଞ୍ଚିଲେ ଜଣେ ସାଧୁ। ତାଙ୍କ ସହିତ କିଛି ଚେଲା ବି ଥିଲେ। ସେମାନେ ଭଗବାନଙ୍କ ନାମ ସଂକୀର୍ତ୍ତନ କରି ସେଠାରେ ପହଞ୍ଚିଗଲେ। ଆଶ୍ରମର ଚେଲାଏ ସେମାନଙ୍କୁ ଦେଖିଲା ମାତ୍ରକେ ସେମାନଙ୍କ ଗୋଡ଼ ତଳେ ପଡ଼ିଗଲେ। ସେମାନଙ୍କୁ ପାଛୋଟି ନେଇ ଆଶ୍ରମର ସବୁଠାରୁ ଭଲ ପ୍ରକୋଷ୍ଠରେ ରଖାଇ ସେମାନଙ୍କ ସେବା ଯତ୍ନ କଲେ। 2 ଦିନ ପରେ ଦିନେ ସକାଳୁ ଦେଖିଲା ବେଳକୁ ସାଧୁ କି ଚେଲା କେହି ନାହାନ୍ତି। ସେମାନେ ପିନ୍ଧିଥିବା ଗେରୁଆ ଲୁଗା ସବୁ ଏଣେ ତେଣେ ପଡ଼ିଛି। ଆଶ୍ରମରେ ପୂଜା ପାଉଥିବା ସୁନାରେ ତିଆରି ବହୁମୂଲ୍ୟ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ନେଇ ସେମାନେ ଚମ୍ପଟ ମାରିଛନ୍ତି। କିଛି ଦିନ ପରେ ସାଧୁ ଫେରିଲେ। ଆଶ୍ରମର ବଗିଚାର ଚେହେରା ଦେଖି ଖୁସି ହୋଇ ଭିତରକୁ ପଶିଲା ପରେ ସେ ଶୁଣିଲେ ଚୋରି ବୃତ୍ତାନ୍ତ। ସାଧୁ ଥିଲେ ବୈରାଗୀ। ଚୋରି କଥା ତାଙ୍କ ମନରେ ଭାବାନ୍ତର ସୃଷ୍ଟି କଲା ନାହିଁ। ସେ କହିଲେ, ସବୁ ପ୍ରଭୁଙ୍କ ଇଚ୍ଛା। କିନ୍ତୁ ପିଲେ, ଏଥିରୁ ତୁମ ପାଇଁ ଗୋଟେ କଥା ଶିଖିବାର ଅଛି। ତାହା ହେଲା, ଭେକ ବଦଳିଲେ ମଣିଷ ବଦଳେ ନାହିଁ। କିନ୍ତୁ ଆମେ ସମସ୍ତେ ସେହି ଭୁଲ କରୁ। ଭେକ ଦେଖି ମଣିଷର ବିଚାର କରୁ। ମନେ ରଖ, ସାଧାରଣ ଲୋକେ ଯେତେବେଳେ ମହାପୁରୁଷମାନଙ୍କୁ ଅନୁଗମନ କରନ୍ତି, ପ୍ରଥମେ ସେମାନଙ୍କ ଭଳି ପୋଷାକ ପିନ୍ଧନ୍ତି। କାରଣ ଲୋକେ ଭାବନ୍ତି ପୋଷାକଟା ସବୁଠାରୁ ଅଧିକ ଜରୁରୀ। କିନ୍ତୁ ଭେକ ସହିତ ମଣିଷ ବଦଳେ ନାହିଁ। ତେଣୁ ଆମ ଭିତରେ ସାଧୁରୂପୀ ଶୈତାନ ଏବେ ପ୍ରବଳ ହୋଇଛନ୍ତି। ସତରେ ଆଜ୍ଞା, ଭେକ ନେଇ ମଣିଷକୁ ଚିହ୍ନିବା ଠିକ୍ ନୁହଁ। କାରଣ ଭେକ ଅନୁସାରେ ମଣିଷର ଚରିତ୍ର ବଦଳେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।